ହାଏ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବିଶ୍ୱାସ, ପ୍ରଶଂସା ଏବଂ ଅପମାନ। ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ କଷ୍ଟଲି ଜିନିଷ ଜାଣିଛନ୍ତି କ'ଣ? ବିଶ୍ୱାସ। କାରଣ ତାହାକୁ ପାଇବା ପାଇଁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ହରାଇବାକୁ କିଛି ସେକେଣ୍ଡ ଲାଗିଥାଏ। ସେହି ମଣିଷର କିଛିଟା ପ୍ରକୃତି ମଧ୍ୟ ଥାଏ। ଫାର୍ଷ୍ଟରେ ହେଉଛି ସ୍ୱାର୍ଥ, ଯାହାକି ମଣିଷର ସ୍ୱାର୍ଥ ପୂରଣ ହେଲେ ସେ ଆମକୁ ଛାଡ଼ିକି ହିଁ ଚାଲି ଯାଇଥାଏ। ସେକେଣ୍ଡରେ ହେଉଛି ବିଶ୍ୱାସ। ମଣିଷକୁ ତମେ ଯେତେ ବିଶ୍ୱାସ ବା ଭରସା କର, ସେ ତୁମର କ୍ଷତି ହିଁ ଚାହିଁବ। ଥାର୍ଡ଼ରେ ହେଉଛି ପ୍ରଶ୍ରୟ ଦେବା। ଫ୍ରେଣ୍ଡସ୍, ମଣିଷକୁ ତମେ କୌଣସି ବିପଦରେ ଦେଖିଲେ ପ୍ରଶ୍ରୟ ଦେଇଥିବ କେବେ ନା, ସେ ଆମ ମୁଣ୍ଡ ଛଡ଼ା କେଉଁଠି ଚଢ଼ିବ ନାହିଁ। ସବୁବେଳେ ହିଁ ଆମ ମୁଣ୍ଡ ଉପରେ ରହିବାକୁ ଚେଷ୍ଟା କରିବ। ଫୋର୍ଥରେ କ୍ଷମା କରିବା। ଯଦି ମଣିଷର ହଜାର ଭୁଲକୁ ତମେ ବାରମ୍ବାର କ୍ଷମା କରିଦେଉଥିବ ନା, ସେ ସବୁବେଳେ ଆମକୁ ଦୁର୍ବଳ ହିଁ ଭାବିବ। ଫାଇଭରେ ଯଦି ସେହି ମଣିଷ ଆମର ସୁଖ ଦେଖିଥାଏ, ସଦାବେଳେ ହିଂସାରେ ହିଁ ଜଳାଏ। ସିକ୍ସରେ ଯଦି ତମେ ସତରେ ତାଙ୍କୁ ଭଲ ପାଉଥିବ ନା, କିନ୍ତୁ ସେ ମଣିଷ ଭଲ ପାଇବାର ମୂଲ୍ୟ କିଛି ବୁଝି ନପାରି ଅବିଶ୍ୱାସ ହିଁ କରିବ। ଯଦି ସେହି ମଣିଷର କିଛି ସ୍ୱାର୍ଥ ଥାଏ, ତାହେଲେ ସେ ଆପଣାର ହୋଇଥାଏ। ଆଉ ତମେ ଯଦି ସଦାବେଳେ ସତ କହୁଥିବ, ସେ କିନ୍ତୁ ମିଛ ବୋଲି ଭାବିଥାଏ ଏବଂ ଆଦର କରିଲେ ସେ ଖୋସାମୁଦି ଭାବିଥାଏ। ସତ୍ ଉପଦେଶ ଦେଲେ ମୁହଁ ବୁଲେଇ ଚାଲିଯାଏ। ଆଉ ଶେଷରେ ତମେ ଯଦି ତାଙ୍କୁ ଗୋଟିଏ ସାହାଯ୍ୟ ମାଗିଥିବ ନା, ଉପଦେଶ ଛଡ଼ା ତୁମକୁ କିଛି ମିଳିବ ନାହିଁ। ସେଥିପାଇଁ କାହାର ପ୍ରଶଂସା କର ବା ନ କର, କିନ୍ତୁ କାହାର ଅପମାନ କରିବା ପୂର୍ବରୁ ହଜାରେ ଥର ଭାବିକି କର। କାହିଁକି ନା ଅପମାନ ଏପରି ଏକ ଋଣ, ଯାହାକି ସମୟ ଆସିଲେ ସୁଧମୂଳ ସହିତ ମିଳିଥାଏ।